କଣ କରୁଛ କଣ ପିଆଜ ସନ୍ଧ୍ୟା ଆଳୁ ଟିକେ ଭାଜିଦେବି ବୋଲି ଭାବିଲି ଆଉ ମାଛ ଭାଜିକି ରଖିଛି କଣ ବୋଉ ଆସିଲେ କହିବେ ନହେଲେ ପିଆଜ ସନ୍ଧ୍ୟା ମାନେ ଏଇ ସମୟରେ ମିଳିବାଟା ଭାରି କଷ୍ଟ କିନ୍ତୁ ବେଙ୍ଗଲୋରରେ ମିଳିଛି ଖରାଦିନ ହିଁ ମିଳେ ନାଇଁ କି ଟିକେ ଭାଜିଦବା ଭଲ ଲାଗିବ ଭାଜିଦବା ଟିକେ ଭଲ ଲାଗିବ ଆଳୁ ପିଆଜ ସନ୍ଧ୍ୟା ଭାତ ଆଳୁ ପିଆଜ ସନ୍ଧ୍ୟା ଆରେ ମାଛ ଭାଜିକି ରଖିଛି ବା ମାଛ ଭାଜି କିନ୍ତୁ କଣ କରିବ ସେଇଟା ବୋଉ ତାଙ୍କର ଆସିଲେ ଡିସାଇଡ୍ କରିବ ନହେଲେ ତୁମେ କରିବ ମୁଁ ବନେଇବି ଆଜି କଣ ବନେଇବ ଆଜି ଗୋଟେ ମାଛର ମାଛ ମସଲା ବନେଇବି ସମସ୍ତେ ଭାବିବେ ମାଛ ମସଲା କ'ଣ କିଏ ଜାଣିନାହାନ୍ତି ଯେ ମାଛ ମସଲା କିନ୍ତୁ ଆଜି ଗୋଟେ ଏମିତି ଭଳିଆ ମାଛ ମସଲା ବନେଇବି ଯେଉଁଟାକି ସମସ୍ତଙ୍କ ପାଇଁ ନୂଆ ହେଇଥିବ ଆଉ ସମସ୍ତଙ୍କୁ ଭଲ ଲାଗିବ ଆଉ ସେ ଗ୍ୟାରେଣ୍ଟି ମୁଁ ନେଉଛି ମାନେ କିଛି ଗୋଟେ ନୂଆ ତରିକା ପୁରା ନୂଆ ତରିକାରେ ଡେଫିନେଟଲି ପୁରା କମ୍ପ୍ଲିଟଲି ନ୍ୟୁ ଆଇଟମ୍ ତମେ ଗୋଟେ କାମ କର ପିଆଜ ଡାଲି କରିସାରିଛ ପିଆଜ ସୁନ୍ଦରଟା ଭାଜି ଦିଅ ଆଉ ଆଉ ଟିକେ ସାଲାଡ କରିଦେବି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଉ ବହୁତ ଇଜି ବହୁତ ସିମ୍ପଲ ଥାଳିଟେ କିନ୍ତୁ ବାବୁ ଆମର କିଛି ଏକ୍ସଟ୍ରା ଅର୍ଡିନାରି ମାଛ ସହିତ କରିବେ ସେଟା ସେ ତାଙ୍କର ଆଗକୁ ଯାଇ ଦେଖେଇବେ ମୁଁ ଫାର୍ଷ୍ଟ ଆଗେ ପିଆଜ ଆଳୁ ସଣ୍ଡା ମାନେ ଭଜାଟା ବସେଇ ଦିଏ ତାପରଠୁ ଷ୍ଟାର୍ଟ କରିବା ଆଉ ଭିଡିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚାଲ ତମ ପିଆଜ ସଣ୍ଡା ଭଜା ଭଜାଟା ତେଲ ପକେଇ ଦେଇଛ ତେଲ ପକେଇ ଦେଇଛି ଟିକେ ଫୁଟଣ ପକେଇବା ଆଉ ତାପରେ ସବୁବେଳେ ଭଜାରେ ମୁଁ ଆକ୍ଚୁଆଲି ଫୁଟଣ ପକେଇ କରେ ମତେ ଭଜା ବହୁତ ଭଲ ଲାଗେ ତ ଫୁଟଣ ପକେଇ ସାରିଲା ପରେ ଆମେ ଟିକେ ପକେଇଦବା ଏଠି ପିଆଜ ଆଳୁ ପିଆଜ ମାନେ ଗୋଟେ କାଟିକି ପିଆଜ ସଣ୍ଡା ଆଉ ଆଳୁ ତାକୁ ପକେଇ ଦେଉଛି ଏବେ ଏବେ ମୋର ତ ଭଜା ସିଝିବା ପାଇଁ ରେଡି ହେଲା ତୁମେ ମସଲା କ'ଣ ରେଡି କରିବା କଥା କୁହ ସେଇ ହିସାବରେ ମସଲା ରେଡି କରିଦେବି ଆଜି ତମକୁ ମସଲା ବେଶୀ କିଛି ଟେନସନ୍ ନେବା ପାଇଁ ପଡ଼ିବନି କାଜୁ ଅଛି ମୋତେ ଟିକେ କାଜୁ ଆଉ ଦହି ଦରକାର ସେତିକି ମୋର ଇନଗ୍ରେଡିଏଣ୍ଟ ଠିକ୍ ଅଛି ଚାଲ ଷ୍ଟାର୍ଟ କରିବା କ'ଣ କ'ଣ ମସଲା ଦରକାର ଏଥିରେ ଆଜି ତମେ ଗୋଟେ ଜିନିଷ ଶୁଣିଲେ ମୋତେ କହିବ କି ବାବୁ ତମେ ନାହିଁକି ସବୁବେଳେ ଲୋକଙ୍କୁ କନଫ୍ୟୁଜ୍ କରିଦେଉଛ ହେଲା କାହିଁକି ମୁଁ ସବୁବେଳେ କହେକି ପିଆଜକୁ କାଟିକିରି ଗୋଲ୍ଡେନ୍ ଫ୍ରାଏ କରିବାର ଅଛି କିନ୍ତୁ ଆଜି ରେସିପିରେ ମୁଁ 3 ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିଦେଇଛି ଦେଖନ୍ତୁ କମ୍ପ୍ଲିଟଲି ବଟା ହେଇଛି ତା ସହିତ ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର ଟମାଟୋ 8-10 ହେଉଛି କାଜୁ 2-3 ଚାମଚ ଦହି ଅଦା ରସୁଣର ପେଷ୍ଟ ଆଉ ଟିକେ କସୁରୀ ମେଥି ଆଉ ଗୁଣ୍ଡ ମସଲା ଯାହା ଦେବା କଥା ଆମେ କଲାବେଳକୁ ପକେଇବା ତ ରେସିପି ବେଶୀ ସମୟ ଲାଗିବନି କିନ୍ତୁ ଗୋଟେ ଅନୋଖା ଟେଷ୍ଟ ନେଇକି ଆସିବ ବହୁତ ହି ବଢ଼ିଆ ଟେଷ୍ଟ ସହିତ ଆଉ କମ୍ ତେଲ ଟିକେ କର ବୋଲି କାହିଁକି ଏଥିରେ ତେଲ ଟିକେ ଅଧିକ ରହିବ ତ ସୋରିଷ ତେଲରେ ପୁରା ବନେଇବ ସୋରିଷ ତେଲରେ ବନେଇବା ତେଲ ଅଧିକ ରହିବ ତେଲ ଦେଖନ୍ତୁ ପୁରା ବଢ଼ିଆ କିରି ଗରମ ହେଇଗଲା 5-6 ଚାମଚ ତେଲ ନେବେ ତେଲ ଟିକେ ଅଧିକା ଆଉ ତାପରେ ଆମେ ଜିରା ପକେଇଦେବା ପିଆଜ ଦେଖନ୍ତୁ ବଟା ହେଇକି ଥିଲା ମିଡ଼ିୟମ୍ ସାଇଜ୍ର ପିଆଜ 3 ପିଆଜ ପିଆଜଟା ଏବେ ଟିକେ ଭଲ କିରି କଷି ହେବ ପିଆଜରୁ ପୁରାପୁରି ପାଣି ମରିଯିବ ପିଆଜରେ ପାଣି ଥାଏ ସେ ପାଣିଟା ମରିଯିବାର ଅଛି ଆମେ ଏଠି ଗୋଟିଏ ଚାମଚ ଅଦରସୁଣ ପେଷ୍ଟ ଦେଇଦେବା ଗୋଟେ ଚାମଚ ହଳଦୀ ଆଉ ଲଙ୍କା ଗୁଣ୍ଡ ଆମେ ଏବେ ଦେଇଦେବା ଟିକେ ପାଣି ବେଶୀ ନାହିଁ ଟିକେ ପାଣି ଆଉ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ ସେ ଟମାଟୋ ପକେଇଦେବା ଟମାଟୋଟା ପୁରା ମିକ୍ସ ହେଇଯିବ ତା ସହିତ ଏଇ ତୁମେ ଏତେ ଲେଖା ଟମାଟୋ ପକଉଛ ଆଉ କମେଣ୍ଟ ସେକ୍ସନରେ ତମ ଗାଳି ପଡ଼ୁଛି ଟମାଟୋ ରେଟ୍ ଅଧିକ ଭାଇ ତମ ଘରେ କ'ଣ ଶସ୍ତା ହେଇଯାଇଛି ଏତେ ଟମାଟୋ ହାଫ୍ ଚାମଚ ଜିରା ଗୁଣ୍ଡ ହାଫ୍ ଚାମଚ କଲା ଧନିଆ ଗୁଣ୍ଡ 1.5 ଦେବେ ଗୋଟେ ଚାମଚ ଛୋଟ ଚାମଚ ଗୋଟେ ଚାମଚ ମିଟ୍ ମସଲା
ଏତେ କେବଳ ଗୁଣ୍ଡ ମସଲାର ତମେ ୟୁଜ୍ କରିବ, ଗୁଣ୍ଡ ମସଲା ପଡ଼ିବ। ଦେଖନ୍ତୁ ଦହିଟାକୁ ଡାଇରେକ୍ଟ ପକେଇବେନି କେବେ ବି, ତାକୁ ଭଲ କିରି ଫେଣ୍ଟିବେ ଆଉ ପକେଇବେ, ନହେଲେ ଦହିଟା ଆପଣଙ୍କର ବହୁତ ଛିଞ୍ଜା ଛିଣ୍ଡା ଛିଣ୍ଡା ହେବ। ତ ତାକୁ କହନ୍ତି କ'ଣ, ଦହିଟାକୁ ପୁରା ବିଟ୍ କରିବା ଥିବ ତାକୁ, ତାପରେ 3-4 ଚାମଚ ଆମେ ଦେବା। ଦେଖନ୍ତୁ ଏବେ ଦହି ଦେଇଦେଲେ ଆମେ 3-4 ଚାମଚ ଗୋଳାଇବା। ଦହିଟା ମେନଲି କଷି ହେଲା ବେଳକୁ ଆମ ତେଲଟା ବାହାରି ଆସେ ନା, ତେଲ ଦହି ଦେଲେ ମସଲାଟା ଗ୍ରେଭିଟା ବନିବ ସେଥିରେ ପୁରାପୁରି। ଆପଣଙ୍କର ଯେଉଁ ପତଳା ଗ୍ରେଭି ଥାଏ ନା, ସେ ଗ୍ରେଭିଟା ମୋଟା ବନିବ ଦହି। ଆମେ ବେଶୀ ଝୋଳ କରିବାନି, ସ୍ୱାଦ ହିସାବରେ ଲୁଣ ଦେବା। ହଁ ବିନି, ଟିକେ କାଜୁ ବାଟି ଦିଅ ନା, କାଜୁ ପେଷ୍ଟ ଟିକେ ଦବା ଏଥିରେ। ଦେଖନ୍ତୁ ତେଲ ଛାଡ଼ିଲାଣି, ଟିକେ କସୁରୀ ମେଥି ଏଥିରେ ଦେଇଦେବା ଆମେ, ଏଇଟା ତାକୁ ଆଉ 4-5 ମିନିଟ ଭଲକି କଷି ନେବା। କଷି ନେଇକିରି ଟିକେ ପାଣି ଦେଇକିରି ତାପରେ ମାଛ ଗୁଡ଼ା ସେଥିରେ ପକେଇକିରି ଭଲ କିରି ମାଛକୁ ସେଥିରେ ଫ୍ରାଏ କରିବା। ତ ଏବେ ଟିକେ ଆମେ ପାଣି ଦେଇଦେବା ସେଥିରେ, ମାଛ ଆମେ ସବୁ ପକେଇଦେବା। ଏଟା ଝୋଳ କରିବନି କି? ନା, ଏଟା ପୁରା ଏମିତି ରହିବ ଝୋଳ। ଦେଖନ୍ତୁ ରେଡି ହେଇଗଲା ବି ନାହିଁ, ଦେଖି ନିଅ ଧନିଆ ପତ୍ର ପକେଇବା, ବହୁତ ସୁନ୍ଦର ହେଇଛି। ଟିକେ ଧନିଆ ପତ୍ର ତାପରେ ଗାର୍ନିସିଂ କରିଦେବା। ଦେଖନ୍ତୁ ରେଡି ହେଇଗଲା ଗୋଟେ ନୂଆ ପ୍ରକାରର ମାଛ ମସଲା, ତା ସହିତ ପିଆଜ ସଣ୍ଡା ଆଳୁର ଭଜା, ଗୋଟେ ସାଲାଡ଼, ଡାଲି, ଭାତ ସହିତ ଆମର କମ୍ପ୍ଲିଟ୍ ଥାଳି। ଆଶା ଆଜିର ଥାଳିଟା ବହୁତ ଭଲ ଲାଗିଥିବ, ଚାଲନ୍ତୁ ଯିବା ବାପା ବୋଉଙ୍କୁ ଦେବା ଆଉ ଦେଖିବା କେମିତି ଲାଗୁଛି ତାଙ୍କୁ। ଗୋଟେ ସ୍ପେଶିଆଲ ମାଛ ଆଗ ତୁମ ପାଇଁ ବନେଇଛି, ଖାଇଲ ଆଗ ଖାଅ, ଆଗ ମାଛ ଖାଅ। କେବଳ ମାନେ ଆପଣଙ୍କ ପାଇଁ ସ୍ପେଶିଆଲ ବନେଇଛନ୍ତି, ମାନେ ବି ଘରେ ଟ୍ରାଏ କରନ୍ତୁ। ମୁଁ ଗୋଟେ ଭିନ୍ନ ପ୍ରକାରର ମାଛ ମସଲା ତିଆରି କରିଛି, ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କୁ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ, ଆମେ ଆସିବୁ ପୁଣି ନୂଆ ନୂଆ ରେସିପି ନେଇକି। ଆଜି ପାଇଁ ରହୁଛୁ, ନମସ୍କାର।